ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତପସ୍ୱିନୀ, ମୋର ଏଣ୍ଟରଟେନମେଣ୍ଟ ଜୋନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ କଥା କହିବା ପାଇଁକି ଆସିଛି, ଯେ ହେଉଛି ଭକ୍ତ ଭଗବାନ କଥା। ଗୋଟେ ମନ୍ଦିରରେ ବହୁତ ଭିଡ଼ ଥିଲା। ଜଣେ ବିଦେଶୀ ଝିଅ ଏତେ ଭିଡ଼ ସତ୍ତ୍ୱେ ବି ସେ ଲାଇନରେ ଠିଆ ହେଇଥିଲା। ସେତେବେଳେ ଜଣେ ପୂଜକ ଆସିକି ତାକୁ ପଚାରିଲେ ଯେ, ମା, ବହୁତ ଲମ୍ବା ଲାଇନ୍ ଅଛି, ତୁମେ ଠାକୁରଙ୍କୁ ଠିକ୍ ଭାବେ ଦର୍ଶନ କରିପାରିବନି। ତୁମେ ଯଦି 501 ଟଙ୍କା ଦେବ, ତାହେଲେ ମୁଁ ଭିଆଇପି ପାସ୍ ତୁମ ପାଇଁ ବନେଇଦେବି ଏବଂ ତୁମେ ଭଗବାନଙ୍କୁ ବହୁତ ଭଲ ଭାବରେ, ବହୁତ ସୁନ୍ଦର ଭାବରେ, ବହୁତ ପାଖରୁ ମଧ୍ୟ ଦର୍ଶନ କରିପାରିବ। ତାପରେ ସେ ଫରେନର୍ ଜଣକ ବା ସେ ଲେଡ଼ି ଜଣକ ସେ କହିଲେ ଯେ, ମୁଁ ଆପଣଙ୍କୁ 501 ଟଙ୍କା ଜାଗାରେ 5100 ଟଙ୍କା ଦେବି। କ'ଣ ଆପଣ ଆପଣଙ୍କ ଭଗବାନଙ୍କୁ କହିପାରିବେ ଯେ ସେ ମୋତେ ଆସିକି ମନ୍ଦିର ବାହାରେ ଦେଖା କରିପାରିବେ? ତ ସେ ପଣ୍ଡିତଜୀ ଜଣକ ବା ସେ ପୂଜକ ଜଣକ କହିଲେ, "ମୋତେ ଥଟ୍ଟା କରୁଛ କି?" ହଁ, ଏଇ ଅନୁବାଦଟି ନିଶ୍ଚିନ୍ତ ଭାବରେ ଫରେନର୍ ଯେହେତୁ ଇଂଲିଶରେ ଥିଲା, କିନ୍ତୁ ମୁଁ ତାକୁ ଓଡ଼ିଆ ଅନୁବାଦ ନ କରିକି କହୁଛି। ତ ସେ ପୂଜକ ଜଣକ କହିଲେ, ତମେ ମୋତେ ଥଟ୍ଟା କରୁଛ? ଭଗବାନ କେବେ ହେଲେ ମନ୍ଦିର ବାହାରକୁ ଆସନ୍ତି ନାହିଁ, ତ ସେ କେମିତି ଆସିବେ ତୁମକୁ ଦେଖା କରିବା ପାଇଁ? ତ ବିଦେଶୀ ଝିଅ ଜଣକ ପୁଣି ଥରେ କହିଲେ, ତାହେଲେ ମୁଁ 51,000 ଟଙ୍କା ଦେବି, କ'ଣ ଭଗବାନ ଆସିକି ମୋ ଘରେ ମୋତେ ଦେଖା କରିକି ଯାଇପାରିବେ? ତାଙ୍କୁ କୁହନ୍ତୁ ଟିକେ ମୋ ଘରକୁ ଆସି ମୋତେ ଦେଖା କରିଯିବେ। ମୁଁ 51,000 ଟଙ୍କା ଦେବାକୁ ରାଜି ଅଛି। ପୂଜକ ମହାଶୟ ବହୁତ ଜୋରରେ ରାଗିଗଲେ ଆଉ ରାଗିକରି କହିଲେ, ତୁମେ ଭଗବାନଙ୍କୁ କ'ଣ ଭାବୁଛ କି? ଠିକ୍ ସେତିକି ବେଳେ ବିଦେଶୀ ଝିଅ ଜଣକ ବହୁତ ଶାନ୍ତ ଭାବରେ କହିଲା ଯେ, ମୁଁ ମଧ୍ୟ ଆପଣଙ୍କୁ ସେଇ ପ୍ରଶ୍ନ ପଚାରିପାରିବି? ଆପଣ ଭଗବାନଙ୍କୁ କ'ଣ ଭାବୁଛନ୍ତି? ଭଗବାନ କ'ଣ ଟଙ୍କା ରୋଜଗାର କରିବାର ମେସିନ୍? ଆପଣ କ'ଣ ତାଙ୍କୁ ପଇସା, ଭଗବାନ କହିଛନ୍ତି ଯେ ମୋ ଠାରୁ ପଇସା ନେଇକି ତାଙ୍କୁ ଦେଲେ ସେ ମୋତେ ଦର୍ଶନ କରିବେ, ନହେଲେ ତ କରିବେନି? ତ ଆପଣମାନେ ଭଗବାନଙ୍କୁ କ'ଣ ଭାବୁଛନ୍ତି? ଯଦି ଆମେମାନେ ଲାଇନରେ ଠିଆ ହେଇକି ଦର୍ଶନ କରିବା ପାଇଁକି ମାନେ ଠାକୁରଙ୍କୁ ଇଚ୍ଛା କରିଛୁ, ତ ଆପଣ 501 ଟଙ୍କାର ଭିଆଇପି ପାସ୍ କାହିଁକି ଦେଉଛନ୍ତି? କଥାଟି ଏତିକି, ମନ୍ଦିର ଭିତରକୁ ଯିବା ପାଇଁକି ଆପଣ ପଇସା ଖର୍ଚ୍ଚ କରିକି ଯାଇପାରିବେ, କିନ୍ତୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଶୁଦ୍ଧ ଚିତ୍ତର ବା ଶୁଦ୍ଧ ମନର ଆବଶ୍ୟକତା ଅଛି। ଯଦି ଆପଣଙ୍କ ମନ ପବିତ୍ର ନଥିବ ବା ଶୁଦ୍ଧ ନଥିବ, ତ ଆପଣ ମନ୍ଦିର ଭିତରକୁ ଯାଇକିରି ଠାକୁରଙ୍କୁ ଦର୍ଶନ କରି, ନମସ୍କାର କରି, ଭୋଗ କରି, ପଇସା ଖର୍ଚ୍ଚ କରିକି ଆସିଲେ ମଧ୍ୟ ତାହାର କୌଣସି ଫଳ ଆପଣଙ୍କୁ ମିଳିବ ନାହିଁ। ତେଣୁ ଶୁଦ୍ଧ ଚିତ୍ତରେ, ଶୁଦ୍ଧ ମନରେ, ଶୁଦ୍ଧ ବେଶଭୂଷାକରେ ମନ୍ଦିରକୁ ପ୍ରବେଶ କରନ୍ତୁ। ମନ୍ଦିରରେ ଲାଇନରେ ଠିଆ ହେଇ ଯେମିତି ଭଗବାନଙ୍କୁ ଦର୍ଶନ କରିବା କଥା, ସେଇ ଉତ୍କଣ୍ଠାର ସହିତ ଦର୍ଶନ କରନ୍ତୁ। କେବେ ସର୍ଟକଟ୍ ଉପାୟ ଅବଲମ୍ବନ କରନ୍ତୁନି। ସର୍ଟକଟ୍ ସବୁବେଳେ ଶୀଘ୍ର ପହଞ୍ଚେଇବ ସତ, କିନ୍ତୁ କୌଣସି ଲାଭ ଦେଇନଥାଏ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।